ଆପଣଙ୍କର ଯଦି ଇଚ୍ଛା ଗୋଟିଏ ଓଡ଼ିଶାରେ ଏକ ଗଣତାନ୍ତ୍ରିକ ଶାସନ ଆମକୁ ସ୍ୱୀକାର ପଡ଼ିବା, ଏକ ଅମଲାତାନ୍ତ୍ରିକ ଶାସନ, ଏକ ଅମଲାତାନ୍ତ୍ରିକ ଶାସନ, ତାହାର ଇଚ୍ଛା ଶକ୍ତି ସବୁ ନିର୍ଭର କରେ। ଗୋଟିଏ କଥା ହଉ, ଯଦି ପଞ୍ଚାୟତ ନିର୍ବାଚନ ଯଦି ନଥାନ୍ତା, ଇଏ ଦୁଇଟା ପ୍ରଶ୍ନ ପଚରା ହେଇନାହାନ୍ତା, ତାକୁ ନେଇ କେତେ କଥା ନାଟକ ହେଇଥାନ୍ତା। ଯଦି ଇଚ୍ଛା ଶକ୍ତି ଥାନ୍ତା, 2017ରେ ସମସ୍ତ ପ୍ରାମାଣିକ ତଥ୍ୟ ଦେବାର ଅସୁବିଧା କେଉଁଠି ହେଲା? 2019ରେ ଯାହା କହୁଥିଲେ ଅବଦୁଲ କାଲାମ, ଯେ 2019ରେ ଯଦି କେନ୍ଦ୍ର ସରକାରଙ୍କର ମାଧ୍ୟମିକ ଶିକ୍ଷା ପାଠ୍ୟକ୍ରମରେ ପାଇକ ସଂଗ୍ରାମର ଇତିହାସ ରହିଲା, ଓଡ଼ିଶା ମାଧ୍ୟମିକ ଶିକ୍ଷା କାର୍ଯ୍ୟକ୍ରମରେ ରକ୍ଷା ପାଇଁ କିଏ ତାକୁ ଦାୟୀ କରିଥିଲା? ତୃତୀୟ କଥା ହେଲା, ଯେଉଁ କଥାଟି ଯେ ଶିଶିର ବାବୁ, କୃଷ୍ଣ ହରିଚନ୍ଦନ ଏମାନେ ଯାଇକିରି ବାରମ୍ବାର କହିଛନ୍ତି ଶାସନ ସଚିବଙ୍କୁ, ଦିଲ୍ଲୀପ ବାବୁ ଯାଇଛନ୍ତି, କିଏ କେଉଁ ଲୋକଟି କହିଲା ଏହା ହେଉଛି ଜଙ୍ଗଲ ଜମି? କାହିଁକି ରୋକିଲେ? କିଏ ସିଏ ଜଣେ ଅଣ ଓଡ଼ିଆ, ସିଏ ଅଣ ଓଡ଼ିଆ ମାନେ ଓଡ଼ିଶାରେ ଏଇଠି ଦେଖନ୍ତୁ, ପାଇକ ସଂଗ୍ରହ ପାଇଁ ଜମି ନାହିଁ, ଶିକ୍ଷା ବେପାରୀ ମାନଙ୍କ ପାଇଁ ତ ଜମି ଅଛି। ଦିଆଯିବ 30 କୋଟି ଦିଅ, ଅମୁକ ହେଲେ ସମୁଖ ହବ, କାହିଁକି?